দর্শক বন্ধু, এবে আমি আসি পৌঁছিছু বালেশ্বর জেলা অন্তর্গত আমার খরাই বিভাগর আমার হর্টিকালচার ডিপার্টমেন্ট রে আমার হর্টিকালচার সার আপনার উপস্থিত সার যে পাখে আমি পৌঁছিছু সার বি এবে উপস্থিত অছন্তি। এবে আমি তাকে পচারিবু যে হর্টিকালচার তরফ কোন কোন বেনিফিট আসুছি, কি প্রায় আমার চাষী আমাকে কিছু কমপ্লেন করছেন যে আমি কোনো কিছু বহুত সমস্যার সম্মুখীন সম্মুখীন হচ্ছু, আমি সবসিডি পাও না। আমি সেই অবধারে আমি সার যোগাযোগ করছিলু, এবে সার বি উপস্থিত অছন্তি। আমি তাকে পচারিবা সে কোন কোন বেনিফিট এবং কোন কোন যোজনা এই হর্টিকালচার ডিপার্টমেন্ট যাচ্ছি আমি প্রথম শেষ পর্যন্ত আমি পচারিবা। তো দর্শক বন্ধু, যদি আপনার মানে আমার চ্যানেলে অদ্যাবধি অছন্তি কিন্তু সবসক্রাইব করে না, প্লিজ মু আপনাকে আউ থরে বি নিবেদন করছি, প্লিজ আমার চ্যানেল সবসক্রাইব করে দিন্তু, লাইক করন্তু ও কমেন্টস করন্তু। তো দর্শক বন্ধু, চালন্তু ডেলি করে ভিডিওটি স্টার্ট করি। ମୋ ହର୍ଟିକଲଚର ଓଭରସିୟର ଖଇରା ବ୍ଲକର। ଆଉ ଆଚ୍ଛା, ଆମ ଦଶମାନଙ୍କୁ କୁହନ୍ତୁ ଯେ ହର୍ଟିକଲଚରରେ ଆପଣ କୋଉ କୋଉ ଚାଷ ସବୁ ଆମ ହର୍ଟିକଲଚରରେ ଯାଉଛି? ଆମ୍ବ, ନଡ଼ିଆ, ଆଉ ଲେମ୍ବୁ, ପପେୟା, କଦଳୀ ଏଗୁଡ଼ାକ। ଆଚ୍ଛା, ଯେଉଁ ଆପଣ କହିଲେ ସେ ସେଇ ଯେଉଁ ଚାଷ କରିବେ ତାର ଗଭର୍ଣ୍ଣମେଣ୍ଟ ତରଫରୁ ବେନିଫିଟ୍ କ'ଣ ରହୁଛି, ସବସିଡ଼ି କେତେ ରହୁଛି ଟିକେ କୁହନ୍ତୁ। ଆମ୍ବ ଏନଆରଜିଏସ୍ରେ 30,000 ଟଙ୍କା ଏକରକୁ, ଆଉ ନଡ଼ିଆ ଗୋଟେ ଏକରକୁ 40,000 ଟଙ୍କା ଅନୁଦାନ ଅଛି ସାହାଯ୍ୟ। ତାର ସବସିଡ଼ି କେତେ ରହୁଛି? ସବସିଡ଼ି ମାନେ ସେଟା ମାଗଣାରେ ଦିଆଯିବ, ଚାରା ମାଗଣାରେ ଦିଆଯିବ, କିନ୍ତୁ ଲଗେଇବା ଖର୍ଚ୍ଚ ସବୁ ଦିଆଯାଏ। ତାପରେ ଛତୁର, ଛତୁର 1500 ଟଙ୍କା ଅନୁଦାନ ଅଛି 30 ବେଡ୍ ପାଇଁ। ଆଉ ଧରନ୍ତୁ ଯିଏ ବଡ଼ ଛତୁ ଷ୍ଟ୍ରକ୍ଚର ଗୋଟେ କରିବ, ଧରିନିଅନ୍ତୁ ସେଇଟା ସେ କେମିତି ତାର ଗଭର୍ଣ୍ଣମେଣ୍ଟ ତାକୁ ନେଇକି କରିବ, ତାର କ'ଣ ଅଛି ବେନିଫିଟ୍ କ'ଣ? ସେଟା ଲୋନ୍ ଆକାରରେ କରିବେ, ବଡ଼ ଛତୁ ଚାଷ ଲୋନ୍ ଆକାରରେ ଆମେ ସବୁ ବତେଇବୁ, ଲୋନ୍ ଆକାରରେ କରିବେ। ଆମେ ସେ ଲୋନ୍ଟା ଆମେ ଦେଇପାରିବୁନି, ସେ ବ୍ୟାଙ୍କ ଦେବ। ଲୋନ୍ଟା 1,00,000 ଟଙ୍କା ଅଛି, 60,000 ଟଙ୍କା ସୁଝିବାକୁ ପଡ଼ିବ, 40,000 ଟଙ୍କା। ହଁ, ସ୍ପ୍ରିଙ୍କ୍ଲର୍ ଦିଆହେଉଛି। ମାନେ ଆପଣ ଅଫିସରେ ଆସିଯିବ? ନାଇଁ, ସେ ଷ୍ଟାଫ୍ ଅଲଗା ଅଛନ୍ତି, ଅଲଗା ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରିଦେଲେ ସେମାନେ ଦେବେ। ଆଉ ସାର୍, ଆଉ ଗୋଟେ କୁହନ୍ତୁ, ନଡ଼ିଆ ଗଛ, ନଡ଼ିଆ ଗଛ କଥା କହିଲେ ବା ଆପଣ ଛତୁ ଚାଷ କହିଲେ, ତାପରେ ଆପଣ ଏ ଯେଉଁ ଆଳୁ, ଆଳୁ ଚାଷ ଯାଉଛି? ଆଳୁ ଚାଷ ଆମର ହର୍ଟିକଲଚରରେ ଯାଏ, କିନ୍ତୁ ଏଇ ବର୍ଷ ଆଳୁ ଚାଷ ଆସିନି, ମଞ୍ଜି ଦେଇନାହାନ୍ତି। ଆଉ କ'ଣ ସାର୍ ଦେଉଛି? ଆଉ ପନିପରିବା, ହାଇବ୍ରିଡ଼ ପନିପରିବା ପାଇଁ ଆମର ଗୋଟେ ହେକ୍ଟର ପାଇଁ 20,000 ଟଙ୍କା ଅନୁଦାନ ଅଛି, ଯେଉଁମାନେ ହାଇବ୍ରିଡ଼ ପନିପରିବା କରିବେ 20,000 ଟଙ୍କା ହେକ୍ଟରକୁ। ଆଚ୍ଛା, ଏଠି ଆକ୍ଚୁଆଲି ଆପଣ ଧରନିଅନ୍ତୁ ଜଣେ ଚାହୁଁଛି ସେ ପିଆଜ ଚାଷ କରିବ, ପିଆଜ ସେଠି ଆପଣଙ୍କ ସହିତ ଯୋଗାଯୋଗ କଲେ ହେଇପାରିବ? ହେଇପାରିବ। ସେ କେତେ କ'ଣ ମାନେ ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ପାଇବ ସେଠି? ପନିପରିବାଟା ସେ ପିଆଜ ଚାଷରେ କ'ଣ ହାଇବ୍ରିଡ଼ ପନିପରିବା କି ସେ ପିଆଜ ବି ମଧ୍ୟ ପନିପରିବାରେ ଯାଉଛି, ତେଣୁ ସେଇଟା ସେଇ ହେକ୍ଟରରୁ 20,000 ଟଙ୍କା ଅନୁଦାନ ଥାଇପାରେ ପୁରା, ମୁଁ ଜାଣିନି ସେଇଟା। ଆଉ ସାର୍, ଆଉ କ'ଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ହର୍ଟିକଲଚର ତରଫରୁ କ'ଣ ଅଛି ଯୋଜନା ଅଛି ଟିକେ କୁହନ୍ତୁ ଆମକୁ। ସେଡ଼ିନେଟ୍ ଅଛି, ମାନେ ଛତୁ ଚାଷ ଘର ସେଡ଼ିନେଟ୍ ଅଛି, ସେଇଟା ଆପଣ 72,000 ଟଙ୍କା ମାନେ ଟୋଟାଲ୍ ଏମାଉଣ୍ଟ 72,000 ଟଙ୍କା ଖର୍ଚ୍ଚ ହେବ ଏଷ୍ଟିମେଟ୍, କିନ୍ତୁ 36,000 ଟଙ୍କା ଆପଣ ସବସିଡ଼ି ପାଇବେ, ଆପଣ ପଇସାରେ ଆପଣ ଟଙ୍କାରେ ବନେଇବେ, କିନ୍ତୁ ସବୁ ଘର ତିଆରି ହୋଇଗଲା ପରେ 36,000 ଟଙ୍କା ଆପଣ ପାଇଯିବେ। ଆଚ୍ଛା,
ହଁ ଦିଆହେଇଛି, ଆଗରୁ ଦିଆ ହଉଥିଲା, ଏଇ ବର୍ଷ ବି କିଛି ୱାର୍କ ଅର୍ଡର୍ ଆସିଛି, ଦିଆଯିବ। ନା କିଛି ଆମର ଚାଷୀ ଆମକୁ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସାର ଦେଖେଇ ଯାଉଛନ୍ତି, ଫଟୋ ଉଠେଇ ଦେଉଛନ୍ତି, କିନ୍ତୁ ପଇସା ପାଉନାହାନ୍ତି। କିଛି ଛୋଟ ଚାଷୀ ଆମକୁ ମାନେ କମ୍ପ୍ଲେନ୍ କରିଥିଲେ, ତେଣୁ ସେଇଟା କିଛି ସେଇଟା କ'ଣ ହେଉଛି ଉପର ଲେବୁଲ କ'ଣ ଡକ୍ୟୁମେଣ୍ଟ ପଠା ହେଉଛି, ଆପଣ ସେଇଟା ପଇସା ଆସୁନି, ସେଇଟା ହେଉଛି କିଛି ନା? ସେଇଟା ମୁଁ ଜାଣିନି ଅବଶ୍ୟ, କାହିଁ କାହିଁ ହେଉନି ତ, ଯେତିକି ଆମେ ଦେଇଛୁ ଡକ୍ୟୁମେଣ୍ଟ ପାଉଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆମର ଧରି ନିଅନ୍ତୁ ଆପଣ କହିଲେ ଛତୁ ଚାଷ ପାଇଁ ଗୋଟେ କହିଲେ, ଆପଣ ସେକେଣ୍ଡ ଗୋଟେ କହିଲେ, ଆପଣଙ୍କର କହିଲେ ନଡ଼ିଆ ଚାଷ କହିଲେ ଛତୁ ଆପଣଙ୍କର। ଆଚ୍ଛା ଆଉ ଗୋଟେ କଥା, ମହୁ ଚାଷ ଗୋଟେ ଅଛି, ମହୁ ଚାଷ ଅଛି, ବର୍ତ୍ତମାନ କାହିଁ ଦେଉନାହାନ୍ତି, ଆମେ ଉପରୁ ଆସୁନି ମହୁ ଚାଷ ପାଇଁ, ଅର୍ଡ଼ର ହେଲେ ଆମେ ଜଣେଇବୁ ଆସିଲେ। ଆଉ ଫୁଲ ଚାଷ ଆମେ ତ ଦେଖିଲୁ ଏବେ ଫୁଲ ନେଇଗଲେ, ଫୁଲ ନେଇଗଲେ ସେ ଗ୍ରୁପ ମାନଙ୍କୁ ଦିଆଗଲା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ସେ ପବ୍ଲିକ ଚାହିଁଲେ ଆଣିପାରିବେ? ହଁ ପବ୍ଲିକ ମାନେ ଦେଇପାରିବେ, କିନ୍ତୁ ସେତେ ଆସୁନି ଆମର, ଏ ବର୍ଷ ତ କମ୍ ଆସିଛି। ଫୁଲ ଚାଷ କରିବା ପାଇଁ ତାର କ'ଣ ଅଛି ମାନେ ଅଛି ଷ୍ଟ୍ରକ୍ଚର କ'ଣ ଅଛି ଫୁଲ ଚାଷ ପାଇଁ, ତାର କ୍ରାଇଟେରିଆ କ'ଣ ଅଛି ତାର ଫୁଲ ଚାଷ ପାଇଁ? ସେମିତି ନାହିଁ କିଛି, ଏମିତି ଆମେ ତ ଦେଉଛେ ଗ୍ରୁପ ମାନଙ୍କୁ ଆଉ, ସେ ବଡ଼ ଫୁଲ ଚାଷ କରିବା ପାଇଁ ଉପରୁ ସେ ଅର୍ଡ଼ର କରିବାକୁ ପଡ଼େ। ଆଚ୍ଛା ଆଚ୍ଛା, ମାନେ ସେ ଫୁଲ ଚାଷ କରିବେ ଦେଉଛି ମାଗଣାରେ ଦିଆ ହେଉଛି। ଆଚ୍ଛା ଆଚ୍ଛା, ଆଉ ସାର କୁହନ୍ତୁ ଆଉ ଗୋଟେ ଜିନିଷ, କିଛି ଦର୍ଶକ ଯଦି ଆମେ ଚାହିଁବେ କିଛି ସମସ୍ୟା ସୃଷ୍ଟି ହେବ ମାନେ ତାଙ୍କ ଚାଷ ନେଇ କରୁଛନ୍ତି, ଫୁଲ ଚାଷ କରନ୍ତୁ ବା ସୁଧ ଚାଷ କରନ୍ତୁ, ଆପଣ ତାଙ୍କୁ ଇନିସିଆଲିଟି ଆପଣ ଗ୍ରାଉଣ୍ଡ ଦିନ ଆପଣ ତାଙ୍କ ଚାଷକୁ ଯାଇ ଦେଖିକି ଟିକେ ସମାଧାନ କରିପାରିବେ? ଦେଖୁଛି ଆପଣ ଯାଇ ଦେଖୁଛନ୍ତି, ଠିକ୍ ଅଛି ଏତିକି ହେବ। ଦର୍ଶକ ବନ୍ଧୁ, ଯାହା ହଉ ସାର୍ ଆମକୁ ତାଙ୍କ ମୂଲ୍ୟବାନ ଆମକୁ ସମୟ ଦେଲେ, ଦେଇକି ଆମକୁ ବହୁତ କିଛି ସେ ହର୍ଟିକଲଚର ଯୋଜନା ଅଛି ତାକୁ କହିଲେ, ଏବଂ ଚାଷୀମାନଙ୍କ ବେନିଫିଟ୍ ପାଇଁ ସେ ବି ଆମକୁ ବହୁତ କିଛି ଯେ କହିଲେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।